ଭାରତର ନଦୀ ସମୂହ। କେଉଁ ପର୍ବତମାଳାରୁ ନିର୍ଗତ ନଦୀଗୁଡ଼ିକ ଚିରସ୍ରୋତ ନଦୀ ଅଟେ? ହିମାଳୟ ପର୍ବତମାଳାରୁ ନିର୍ଗତ ନଦୀଗୁଡ଼ିକ। କେଉଁ କେଉଁ ନଦୀର ମିଳନରେ ଗଙ୍ଗା ନଦୀ ହୋଇଛି? ଅଳକାନନ୍ଦା ଓ ଭାଗୀରଥୀ। ଅଳକାନନ୍ଦା ଓ ଭାଗୀରଥୀ ନଦୀଦ୍ୱୟର ମିଳନସ୍ଥଳ ଦେବପ୍ରୟାଗ। ବ୍ରହ୍ମପୁତ୍ର ନଦୀ ତିବ୍ଦତରେ କେଉଁ ନଦୀ ନାମରେ ନାମିତ? ସାଙ୍ଗପୋ। ତାପ୍ତି ନଦୀ କେଉଁ ସ୍ଥଳରୁ ଉତ୍ପତ୍ତି ହୋଇଛି? ମୁଲତାୟ। ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ ବା ଜନ୍ମସ୍ଥାନର ନାମ କ'ଣ ଅଟେ? ଅମରକଣ୍ଟକ। ଅମରକଣ୍ଟକ କେଉଁ ରାଜ୍ୟରେ ରହିଅଛି? ମଧ୍ୟପ୍ରଦେଶ। ତାପ୍ତି ନଦୀ କେଉଁ ଦିଗରେ ପ୍ରବାହିତ ହୋଇ ଆସୁଅଛି? ପଶ୍ଚିମ ଦିଗରେ। ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ? ନାସିକ ତ୍ରୟମ୍ବକ। ନାସିକ ତ୍ରୟମ୍ବକ କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର। ବ୍ରହ୍ମପୁତ୍ର ନଦୀର ଜନ୍ମ କେଉଁଠାରେ ହୋଇଅଛି? ମାନସ ସରୋବର। କୃଷ୍ଣା ନଦୀର ଉତ୍ପତ୍ତି ସ୍ଥଳ? ମହାବଳେଶ୍ୱର। ମହାବଳେଶ୍ୱର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର। କୃଷ୍ଣା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇ ଆସୁଅଛି? ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। କୃଷ୍ଣା ନଦୀର ମୋଟ କେତୋଟି ଉପନଦୀ ରହିଅଛି? 13ଟି। କୃଷ୍ଣା ନଦୀର ବୃହତ୍ତମ ଉପନଦୀର ନାମ କ'ଣ ଅଟେ? ତୁଙ୍ଗଭଦ୍ରା। ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶରେ କେଉଁ କେଉଁ ନାମରେ ନାମିତ? ଦିହାଙ୍ଗ ଓ ସିହାଙ୍ଗ। ଭାରତ ଉପଦ୍ୱୀପୀୟ ବୃହତ୍ତମ ନଦୀ? ଗୋଦାବରୀ। ଭାରତ ଉପଦ୍ୱୀପର ଦ୍ୱିତୀୟ ବୃହତ୍ତମ ନଦୀ? କୃଷ୍ଣା ନଦୀ। ଭାରତର ଅତି ଦୈର୍ଘ୍ୟତମ ନଦୀ? ଗଙ୍ଗା ନଦୀ। ହିମାଳୟରୁ ଜନ୍ମ ନେଇଥିବା ନଦୀଗୁଡ଼ିକ ମଧ୍ୟରୁ ଦୀର୍ଘତମ ନଦୀ? ସିନ୍ଧୁ ନଦୀ। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ? ଗଙ୍ଗୋତ୍ରୀ। ଭାରତର ଦ୍ୱିତୀୟ ଦୈର୍ଘ୍ୟତମ ନଦୀ? ଗୋଦାବରୀ। ସିନ୍ଧୁ ନଦୀର ଉପନଦୀ ଗୁଡ଼ିକ କ'ଣ କ'ଣ ଅଟେ? ରବି, ଚିନାବ, ସତଲେଜ, ଝିଲମ ଓ ବିୟସ।